ଓଡ଼ିଆ ରଚନା ରଜ ପର୍ବ। ରଜ ପର୍ବ ରଜ କେବଳ ଓଡ଼ିଶାରେ ପାଳନ କରାଯାଉଥିବାରୁ ଏହାକୁ ଓଡ଼ିଶାର ନିଜସ୍ୱ ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବର ରୀତି ନୀତି ଭାବ ଭଙ୍ଗୀରେ ଯେଉଁ ଅନନ୍ୟତା ରହିଛି ତାହା ଅନ୍ୟ କେଉଁ ପୂଜା ପର୍ବପର୍ବାଣୀ ବା ଓଷା ବ୍ରତରେ ନାହିଁ। ରଜ ପର୍ବ ଆଷାଢ଼ ମାସରେ ପଡ଼େ। ଜ୍ୟେଷ୍ଠ ମାସ ଶେଷ ଦିନ ଠାରୁ ଆଷାଢ଼ ମାସ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ରଜ ପର୍ବ ପାଳିତ ହୁଏ। ଆଷାଢ଼ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ଏହାର ପୂର୍ବଦିନ ପହିଲି ରଜ ଓ ସଂକ୍ରାନ୍ତି ପରଦିନକୁ ଭୂମି ଦହନ କହନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ଦିନ ଭାବରେ ଗ୍ରହଣ କରାଯାଏ। ଏହି ପର୍ବରେ ଅବିବାହିତା ଝିଅମାନେ ସାଧାରଣତଃ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହି ସମୟରେ ଚାଷ କାମ ସମ୍ପୂର୍ଣ୍ଣ ବନ୍ଦ କରାଯାଏ। ଝିଅମାନେ ଏହି 3 ଦିନ ଭୂମିରେ ଚାଲନ୍ତି ନାହିଁ। କଦଳୀ ପଟୁଆରେ ତିଆରି ଏକ ପ୍ରକାର ଖୋଳପା ପିନ୍ଧି ଚାଲନ୍ତି। କୁମାରୀ ଓ ସ୍ତ୍ରୀ ଲୋକମାନେ ଗାଁ ତୋଟାରେ କିମ୍ବା ନିଜ ଘରେ ରଜଦୋଳି ଗୀତ ଗାଆନ୍ତି। ଆଷାଢ଼ ମାସରେ ସାଧାରଣତଃ ମେଘ ଆରମ୍ଭ ହୋଇଥାଏ। ଶୁଖିଲା ମାଟିରେ ବର୍ଷା ପାଣି ପଡ଼ିବା ମାତ୍ରେ ମାଟିରୁ ପ୍ରଜନନ ଶକ୍ତି ଜାତ ହୁଏ। ସେଥିପାଇଁ ଏହି ସମୟରେ ମାଟି ମାଆକୁ ରଜସ୍ୱଳା ନାରୀ ସହିତ ତୁଳନା କରାଯାଏ। ଦୁଃଖର କଥା, ରଜ ପର୍ବ ହରାଇ ବସିଲାଣି ତାର ମାଦକତା। ଗାଁ ମାନଙ୍କରେ ସାମାଜିକ ପରିବର୍ତ୍ତନ ସହ ରଜ ପର୍ବ ଏତେଟା ଉତ୍ସବ ମୁଖର ହୋଇପାରୁନି। କାଁ ଭାଁ କେଉଁଠି ରଜଦୋଳି ଥିଲେ ବି ସେଠି ଆଉ କୁଆଁରୀ ଝିଅମାନଙ୍କ ମେଳନ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।